ଆଜି ଆମେ ପଖାଳ ଦିବସ ବିଷୟରେ ଏକ ସୁନ୍ଦର ରଚନା ଶୁଣିବାକୁ ଯାଉଛନ୍ତି। ପଖାଳ ପଖାଳ ନାଁ ଶୁଣିଲେ ହିଁ ମନରେ ଏକ ଅପୂର୍ବ ନିଆରା ଖାଦ୍ୟର ସ୍ୱାଦ ମନକୁ ଆସିଯାଏ। ପଖାଳ ଏମିତି ଏକ ଖାଦ୍ୟ ଯାହାକି ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପଖାଳ ଭାତ ଭୋଗ ଲାଗି କରାଯାଇଥାଏ। କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପ୍ରିୟ ଖାଦ୍ୟ ପଖାଳ ଭାତ ହୋଇଥାଏ। ତନ୍ମଧ୍ୟରୁ ଘିଅ ପଖାଳ, ଦହି ପଖାଳ ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗି କରାଯାଇଥାଏ। ଆଜି ମାର୍ଚ୍ଚ ମାସ 20 ତାରିଖରେ ସମଗ୍ର ବିଶ୍ୱରେ ପଖାଳ ଦିବସ ରୂପେ ପାଳନ କରାଯାଏ। ପଖାଳ ଭାତକୁ ଅତି ସହଜରେ ପ୍ରସ୍ତୁତ କରାଯାଇଥାଏ। ପଖାଳ ଭାତରେ ଲାକ୍ଟୋବାସିଲସ୍ ନାମକ ଏକ ଜୀବାଣୁ ରହିଥାଏ, ଯାହାକି ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ପ୍ରଚୁର ପରିମାଣରେ ଭିଟାମିନ୍ ତଥା ଜୀବସାର ମଧ୍ୟ ଏହି ପଖାଳ ଭାତରେ ରହିଥାଏ। ତେଣୁ ପଖାଳ ଭାତ ମନୁଷ୍ୟ ଶରୀର ପାଇଁ ବେଶ୍ ଉପକାରୀ ହୋଇଥାଏ। ପଖାଳ ଭାତରୁ ପ୍ରସ୍ତୁତ ଏହି ପଖାଳ ଭାତର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରିଚୟ ରହିଅଛି। ପଖାଳ ହେଉଛି ଏକ ଓଡ଼ିଆ ଶବ୍ଦ, ଯାହା ପାଲି ଭାଷା ପଖାଳିବାରୁ ଆସିଅଛି। ସଂସ୍କୃତରେ ଭାଷାରେ ଏହାକୁ ପ୍ରକ୍ଷାଳନ, ବଙ୍ଗଳାରେ ପାନ୍ତା ଭାତ ଏବଂ ଆସାମରେ ଏହାକୁ ପୋଇତା ଭାତ ବୋଲି ମଧ୍ୟ କୁହାଯାଇଥାଏ। ପଖାଳ ଭାତ ସହିତ ଶାଗ ଭଜା, ମୂଳା, କାକୁଡ଼ି, ପିଆଜ, ବଡ଼ିଚୁରା, ମାଛ ଭଜା, ପାମ୍ପଡ଼, ଆଳୁ ଭର୍ତ୍ତା, ଭଜା, ଲଙ୍କା, ଲୁଣ, ଆମ୍ବୁଲ ଇତ୍ୟାଦି ଖାଦ୍ୟ ସବୁ ଖାଇବାକୁ ଭଲ ଲାଗିଥାଏ। ଏସବୁ ଖାଦ୍ୟ ଭିଟାମିନ୍ ଯୁକ୍ତ ହେବା ସହିତ କମ୍ କ୍ୟାଲୋରି ବିଶିଷ୍ଟ ହୋଇଥାଏ ଏବଂ ଏହା ଶରୀରରେ ଅଧିକ କୋଲେଷ୍ଟେରଲ୍ ହେବାର ଭୟ ମଧ୍ୟ ନଥାଏ। ଶାଗ ପଖାଳ ଆମ କୃଷକ, ମଜୁରିଆ ଶ୍ରମିକ, ଆଦିବାସୀମାନଙ୍କ ପ୍ରିୟ ଖାଦ୍ୟ ହୋଇଥାଏ। ପଖାଳ ତୋରାଣୀରୁ ହାଣ୍ଡିଆ ପ୍ରସ୍ତୁତ କରି ଆଦିବାସୀ ଓ ଗରିବ ଲୋକମାନେ ନିଜର ଚିତ୍ତ ବିନୋଦନ କରିବା ସହିତ ଏହାକୁ ବିକ୍ରି କରି ମଧ୍ୟ କିଛି ଅର୍ଥ ଉପାର୍ଜନ କରି ନିଜ ପରିବାରର ଭରଣ ପୋଷଣ କରିବାକୁ ସମର୍ଥ ହୋଇଥାନ୍ତି। ବର୍ତ୍ତମାନ ପଖାଳ ଭାତର ଚାହିଦା ଏତେ ପରିମାଣରେ ବଢ଼ିଗଲାଣି ଯେ ଘରର ହାଣ୍ଡିଶାଳ ବ୍ୟତୀତ ବଡ଼ ବଡ଼ ହୋଟେଲ ମାନଙ୍କର ମେନୁ ତାଲିକାରେ ମଧ୍ୟ ପଖାଳ ଭାତ ସ୍ଥାନ ପାଇଲାଣି। ପ୍ରଚଣ୍ଡ ଖରାରେ ଅଂଶୁଘାତରେ ପୀଡ଼ିତ ହେଉଥିବା ରୋଗୀକୁ ଡାକ୍ତରମାନେ ମଧ୍ୟ ପ୍ରଚୁର ପରିମାଣରେ ପଖାଳ ତୋରାଣୀ ପିଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ପଖାଳ ଭାତକୁ ଅଳ୍ପ ଚକଟି ତାର ବହଳିଆ ତୋରାଣୀ ସହ ଲୁଣ, ଲେମ୍ବୁ ମିଶାଇ ସକାଳୁ ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ହୃଦରୋଗୀଙ୍କ ପାଇଁ ଏହା ବେଶ୍ ଉପକାରୀ ହୋଇଥାଏ। ସପ୍ତାହରେ ଗୋଟିଏ ଦିନ ହେଲେ ବି ପଖାଳ ଭାତ ଖାଇବା ନିହାତି ଆବଶ୍ୟକ ହୋଇଥାଏ, କାରଣ ଏହା ଦ୍ୱାରା ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ସହିତ ଅନେକ ରୋଗକୁ ମଧ୍ୟ ସହଜରେ ଭଲ କରିଥାଏ। 2011 ମସିହା ମାର୍ଚ୍ଚ ମାସ 20 ତାରିଖରୁ ସମଗ୍ର ବିଶ୍ୱରେ ଏହି ଦିନଟିକୁ ବିଶ୍ୱ ପଖାଳ ଦିବସ ରୂପରେ ପାଳନ କରାଯାଉଅଛି। ଓଡ଼ିଶା ବାହାରେ ମଧ୍ୟ ରହୁଥିବା ଓଡ଼ିଆମାନେ ଏହି ପଖାଳ ଦିବସକୁ ମଧ୍ୟ ବହୁ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନ ସମସ୍ତ ଓଡ଼ିଆମାନଙ୍କୁ ପଖାଳ ଖାଇବାକୁ ଆହ୍ୱାନ କରି ଗ୍ରୀଷ୍ମ ଋତୁକୁ ସ୍ୱାଗତ କରିଥାନ୍ତି। ଜୟ ଜଗନ୍ନାଥ।